हाथ धुआ पाद धुआ सुसज्जित करी मणहि करिबा विधि जेमन्ते भियाण सुवर्णर पीठ तहि कलेक निर्माण महालक्ष्मी कहउछन्ति दासी मुख चाही बेग करी प्रभु कुल घेनिया सजाई ଏହା ଶୁଣି ଦାସୀ ମାନେ ବେगे ଚଳି ଗଲେ ବ୍ରାହ୍ମଣଙ୍କ ପାଶେ ଯାଇ ପ୍ରବେଶ ହଇଲେ ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇଁ ଭୋଜନ କରିବ ଚାଲ ଆସ୍ଥାନ ଅଛି ହୋଇ ବଳରାମ କହୁଛନ୍ତି ଶୁଣ ରେ କହ୍ନାଇ ନାରୀ ଜଣେ ପୁରୁଷ କେହି ଏଥି ନାହିଁ ଭିତରକୁ ଯିବା ଆମ୍ଭ ଉଚିତ ନୁହଁ ପତ୍ର ଦୁଇ ଖଣ୍ଡ ତୁମ୍ଭେ ଆଣ ବେଗେ ଯାଇ ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ ଏ ଘରର କର୍ତ୍ତା ହଇବ ଯେ ଆମ୍ଭେ କିମ୍ପା ତୁମ୍ଭେ ଭୟ କରୁଅଛ ଜ୍ୟେଷ୍ଠ ଭାଇ ଦାତା ଦେଉଅଛି ଆମ୍ଭେ ଛାଡ଼ିବା କି ପାଇଁ ଭୟ ବଳରାମ ସେଠା ବରୁଣ ଉଠନ୍ତି ହସ୍ତ ଧରି ଘେନି ଗଲେ କମଳାଙ୍କ ପତି ଠାବ ସଞ୍ଚାରେ ଯେ ବଳରାମ ନ ବସନ୍ତି ହସ୍ତ ଧରି ବସାଇଲେ ଦେବଶ୍ରୀପତି କମଳିନୀ କହୁଛନ୍ତି ସୁବେଶୀ ବ୍ରାହ୍ମଣୀ ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି ତାହାଙ୍କୁ କେମତେ ଅନ୍ନ ମୁହିଁ ଦେବି ନେଇ ଭିତରେ ଥାଇନ ମୁଜେ ଦେବ ଇ ବଢ଼ାଇ ସାନ ବୋଲି କିଏ ଆଗ ପଚାରିବୁ ଯାଇ ବଡ଼ଠାରେ ଆଗ ଅନ୍ନ ପରସିବୁ ନେଇ ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ଆଇଲା ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା ବଳରାମ ବୋଲୁଛନ୍ତି ହଇଲୁ କି କାଣି ବଡ଼ ସାନ କିଏ ତୋତେ ନଦୀ ସଇ ପୁଣି ଆମ୍ଭେ ବଡ଼ ବୋଲିନ ଯେ ବଳରାମ କହି ବ୍ରାହ୍ମଣୀ ବୋଇଲେ କପ କଲ କି ଗୋସାଇଁ ପ୍ରଥମ ଥାଳିର ଅନ୍ନ ବଳରାମେ ଦେଲା ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା ଆଉ ଏକ ଥାଳି ଅନ୍ନ ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଆଇଲା ଏ ପଣ୍ଡାର ଅନ୍ନ ଯାକ କିଏ ଘେନି ଗଲା ବଳରାମ ବୋଇଲେ କ୍ଷୁଧାର୍ଥ ହୋଇଥିଲୁ ଆଗ କରି ଚାରି ଗ୍ରାସ ବେଗେ ଖାଇଦେଲୁ ହସିଲା ବ୍ରାହ୍ମଣୀ ଦୁଇ ଭାଇଙ୍କୁ ନାଇଁ କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ ପୁତ୍ର ଭାରି ଯାକି ତୁମ୍ଭ ଦୁହିଁଙ୍କର ନାହିଁ ପେଟ ଲାଗି ବୁଲୁଅଛ ଦେଶ ଦେଶ ହୋଇ ସହସ୍ର କାନ୍ଦି କଦଳୀ ରଖିଦେଲେ ନେଇ
ଷାଠିଏ ପଉଟି ପଣା ବେଗେ ଦେଲେ ଥୋଇ ଯେଉଁପରି ପ୍ରଭୁଙ୍କର ମନକୁ ରୁଚଇ ସେହିପରି କମଳିନୀ ଦିଅନ୍ତି ପଠାଇ ଭଜନ ଶେଷକୁ ଯେ ବୋଲନ୍ତି ବଳରାମ ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ ଜଗନ୍ନାଥ କହୁଛନ୍ତି ବଳରାମ ଭାଇ ଲକ୍ଷ୍ମୀ ପରି ଭାର୍ଯ୍ୟାକୁ ପାଇବା ଆଉ କାହିଁ ଲକ୍ଷ୍ମୀ ଉର୍ଚ୍ଛନା କରିଦେଲେ ଘଉଡ଼ାଇ ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଜହି ଏମନ୍ତ ସମୟ ପୋଡ଼ ପିଠା ଦେଲେ ନେଇ ଜଗନ୍ନାଥ କହୁଛନ୍ତି ବଳରାମ ଭାଇ ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ ଭୋଜନ ଶେଷକୁ ପୋଡ଼ ପିଠା ଦିଅଇ ଭଜନ ସାରିଣ ପ୍ରଭୁ ଆଚମନ କଲେ କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ନାଇଁ